दर्शक बंधु, युद्ध जेते जेते बढ़ुची, यूक्रेन रो संभवतः हताश मनोभाव मध्य सेतिकी बढ़ी बढ़ी चली। सद्यतम जेलेंस्की को एक रिपोर्ट को देखने जना पड़े, जेलेंस्की एवं कहवाक चाहती कि आगामी दिन में जदि पाश्चात्य राष्ट्र मानक संपूर्ण सहयोग यूक्रेन को न मिले, ताहले यूक्रेन पाखे जीक भी संबल रही, अस्त्रशस्त्र रही, गोला बारूद रही, यार आधार में रूसिया को आक्रमण जारी रहिबो। किंतु प्रश्न उठुची, दीर्घ दिन पर यूक्रेन राष्ट्रपति व्लादिमीर जेलेंस्की एक कहवापी बाध्य कहीं पश्चिम राष्ट्र आउ कौन अस्त्रशस्त्र जीक यूक्रेन को दरकार ता जोगाऊना कि 30 देश बा 31 देश जहाँ नाटो संगठन रही एमाने सीधासलख जो भाव यूक्रेन को समर्थन जनई चली अस्त्रशस्त्र दवा बंद कर पचर आउ कौन कारण रही। सद्यतम ब्रिटिश ब्रॉडकास्टिंग कॉर्पोरेशन अर्थात बीबीसी गणमाध्यम जहाँ यूकेर एक सरकारी गणमाध्यम यहाँ यूक्रेन रणे कमांडर जो भाव साक्षात्कार देखते अनेक किसी घटना यही साक्षात्कार को नहीं सामना को आसी जनापड़ी एवं यही समग्र घटना भितर पाकिस्तान गोला बारूद जो एक बड़ प्रसंग एक सामना को आसी फेरवा अतीत को अतीतर लगातार पाकिस्तान उपरे एही आरोप लगा गला कि रशिया सह संपर्क रखिथिले मध्य पाकिस्तान यूक्रेन को यथासंभव निजर अस्त्रशस्त्र एवं गोला बारूद जोगाई। अनेक देशर नजर को चली आसला पाकिस्तान, किंतु प्रति थर जमी पूर्व थर पाकिस्तान मना करी थाए सेमती प्रति थर ए खबर को खंडन करथिला पाकिस्तान। भारत जेतेबेले पाकिस्तान रे अनेक आतंकवादी रहितवार अभियोग करे, किछि किछि पाकिस्तान रो आतंकवादी को विश्व आतंकवादी घोषणा करा जाउ बोली भारत दाबी करी थाए एवं एहाकु जेउ भली भावरे पाकिस्तान अस्वीकार करी थाए, एबे एही यूक्रेन सैन्य मानंकु रूस विरुद्ध रे व्यवहार करिबा पई अस्त्रशस्त्र बा गोला बारूद दवा खंडन मध्य पाकिस्तान करी आसी। किंतु 17 अगस्त 2022 है कि सेप्टेम्बर 2022 एक रिपोर्ट में जना पड़ा कि पाकिस्तान रो किछि अस्त्रशस्त्र यूक्रेन जाइछि एवं ए संबंधियों सोशल मीडिया मध्य एक फोटोचित्र प्रकाश पाई, किंतु पाकिस्तान जो भली भाव यार खंडन करथिला अपातत रूस एहाकु विश्वास करथिला एवं आगो को जो लेनदेन कारबार रहिछि पाकिस्तान एवं रूस सह एहा जारी रखिथिला रूस। एवं सद्यतम यूक्रेन रो कमांडर जो भाई भाव में बीबीसी को साक्षात्कार देखते अपातत पाकिस्तान रो कथा स्पष्ट हो सारा जे कौनसी ना कौनसी बाटर पाकिस्तान यूक्रेन को अस्त्रशस्त्र जोगाई। जदि आम पुणी मूल प्रसंग को फेरवा तो जानवा कि पाकिस्तान रे एक कंपनी रही पोलैंड रे एक कंपनी रही दुईट कंपनी रो जोग सूत्र पाकिस्तान कराची ठारु एक टैंकर माध्यम अस्त्रशस्त्र गोला बारूद जहाँ भी हला एहाकु पोलैंड जरिया यूक्रेन को पहुँचवा पई सब प्रकार बंदोबस्त करिछि। एप्रिल मासर एक रिपोर्ट रे जना पड़िछि कि प्राय 230 टैंकर कराची बंदन रु सीधा बाहरी पोलैंड जरिया यूक्रेन पहुँचिछि जेउथिरे पाकिस्तान गोला बारूद पठाइछि। आहुरी मध्य मधेरे अभियोग होइथिला कि अमेरिका पत्का लगे पाकिस्तान अनेक बार यूक्रेन सैन्य मानंकु बा यूक्रेन सरकार को अस्त्रशस्त्र गोला बारूद पठाई, किंतु यह पछरे जो रिपोर्ट आसी पहुंची यह जेतिकी हृदय विदारक सेतिकी हताशाजनक। कारण बाकमुट बोली एमती एक जगह अच्छी जहाँ पाखापाखी रूस यूक्रेन रो जो अंचल गुड़ी अख्तियार करी यहाँ सीमावर्ती अंचल बाकमुट एथिरे खुराखोली भाव में रशिया सैन्य और यूक्रेन सैन्य माने मुहांमुही होइतिरे एवं एथिरे जेतेबेले यूक्रेन सैन्य माने पाकिस्तान रो रॉकेट को दागिबा पई चेष्टा करथिले रूस सैन्य मानको उपरे एहा विफलता भाबरे सेमानको पाखकु पहुंचीथिला, अर्थात एही रॉकेट कोनोसी कार्य करिनथिला, ना तो ए रॉकेट निशाना, ना तो एही रॉकेट सठिक टार्गेट को ध्वंस करि पारथुला, ना सेभली कोटे आक्रमणात्मक अस्त्रशस्त्र बा गोला बारूद हिसाबरे एही रॉकेट को व्यवहार करा जीवो।
ଏବଂ ଯେତେବେଳେ ଏ ଖବର ସାକ୍ଷାତକାର ବାଟରେ ସାମ୍ନାକୁ ଆସିଲା ସେଥିରେ ପ୍ରାୟ ବିଶ୍ୱ ସମୁଦାୟ ନିଶ୍ଚିତ ମାତ୍ରାରେ ଚମକି ଯାଇଥିବେ। ପାକିସ୍ତାନଠୁ ଅସ୍ତ୍ରଶସ୍ତ୍ର ନେବାବେଳେ ୟୁକ୍ରେନ୍ ସରକାର ଅତ୍ୟନ୍ତ ବୁଝିବା କଥା ଯେ ପାକିସ୍ତାନର ପ୍ରକୃତରେ ସାମରିକ ଶକ୍ତି ଭିତରେ ବା ସାମରିକ ଶକ୍ତିକୁ ବିକାଶ କରିବା ପାଇଁ ଯେତିକି ବି ଫାଇଟର ଜେଟ୍ ଅଛି, ଟ୍ୟାଙ୍କ ଅଛି, ଅସ୍ତ୍ରଶସ୍ତ୍ର ଗୋଳାବାରୁଦ ରହିଛି, ଏଗୁଡ଼ିକ କେତେ ପରିମାଣରେ କାର୍ଯ୍ୟ କରୁଛି। ଯେଉଁ ପାକିସ୍ତାନ ନିଜର ସୁରକ୍ଷା ଦେବା ପାଇଁ ବା ଦେଶକୁ ସୁରକ୍ଷା ଦେବା ପାଇଁ ନିଜର ଅସ୍ତ୍ରଶସ୍ତ୍ର ଗୋଳାବାରୁଦ ଉପରେ ଭରସା କରିପାରୁନାହିଁ, ସେଭଳି ଏକ ଦେଶ ୟୁକ୍ରେନ୍କୁ ଯଦି ଗୋଳାବାରୁଦ ଦିଏ ତାହା କେମିତି କାର୍ଯ୍ୟକାରୀ କରିବ। ଏହି କମାଣ୍ଡର ଜଣକ ସାକ୍ଷାତକାରରେ ଏହା କହିଛନ୍ତି କି ବାକମୁଟ୍ଠାରେ ଯେତେବେଳେ ଏହି ଯୁଦ୍ଧ ହେଉଥିଲା ଏକ ବର୍ଷ ପୂର୍ବରୁ ୟୁକ୍ରେନ୍ ସମ୍ଭବତଃ ସେତିକି ସାମର୍ଥ୍ୟ ରଖିଥିଲା କି ଗୋଟିଏ ସାଙ୍ଗରେ 40 ରକେଟ୍ ରୁଷ ସୈନ୍ୟଙ୍କ ଉପରେ ଦାଗିବା ପାଇଁ ସଫଳ ହେଉଥିଲେ ୟୁକ୍ରେନ୍ ସୈନ୍ୟମାନେ। କିନ୍ତୁ ଆଜିର ପରିସ୍ଥିତିରେ କାଁ ଭାଁ କେମିତି ରକେଟ୍ ଦାଗିବାରେ ସେମାନେ ସଫଳ ହେଉଛନ୍ତି, ଅର୍ଥାତ୍ ଧୀରେ ଧୀରେ ୟୁକ୍ରେନ୍ରେ ଅସ୍ତ୍ରଶସ୍ତ୍ର ଗୋଳାବାରୁଦ କମିଗଲାଣି। ଏବଂ ଏଭଳି କ୍ଷେତ୍ରରେ ଯେତିକି ବି ତାଙ୍କ ପାଖରେ ବାହ୍ୟ ଦେଶରୁ ଆସିଥିବା ରକେଟ୍ ବଞ୍ଚିଛି, ଯାହାକି ଚେକ୍ ରିପବ୍ଲିକ୍ ବା ପାକିସ୍ତାନ ଠାରୁ ଆସି ପହଞ୍ଚିଛି, ଏହା ସଠିକ୍ ଭାବରେ ଏହାର ସାମର୍ଥ୍ୟ ପ୍ରଦାନ କରିପାରୁନାହିଁ ବା ଏହି ଅସ୍ତ୍ରଶସ୍ତ୍ର ଗୋଳାବାରୁଦ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ବାକମୁଟ୍ ଏକ ଜଙ୍ଗଲ ଏରିଆ। ଏଠାରେ ୟୁକ୍ରେନ୍ ସୈନ୍ୟମାନେ ଯେଉଁ ଟ୍ୟାଙ୍କ ବ୍ୟବହାର କରନ୍ତି ଏହା ପଛରୁ ଏକ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ରୁଷ ସୈନ୍ୟମାନଙ୍କର ଠିକଣାକୁ ଏମାନେ ମାପିଥାନ୍ତି ଏବଂ ଯେତେବେଳେ ହଠାତ୍ ଜଙ୍ଗଲ ଭିତରୁ ବାହାରି ଟ୍ୟାଙ୍କ ଜରିଆରେ ରକେଟ୍ ଦାଗିବାର ପ୍ରୟାସ କରନ୍ତି, ଏହି ରକେଟ୍ ସମ୍ଭବତଃ ତିଆରି କରାଯାଇଥିବା ଠିକଣାଠାରୁ 50 ଆଗରେ ପଡ଼ିଥାଏ, ନହେଲେ 50 ପୂର୍ବରୁ ପଡ଼ିଥାଏ। ତେଣୁ ଠିକଣାକୁ ହିଟ୍ କରିବାରେ ଏଭଳି ରକେଟ୍ ଗୁଡ଼ିକ ବିଫଳ ହେଉଥିବାରୁ ରୁଷ ସୈନ୍ୟମାନଙ୍କୁ ଏହା ଏକ ସୁବିଧାଜନକ ସ୍ଥିତିରେ ପହଞ୍ଚାଇଛି। ତେଣୁ ଏଭଳି କ୍ଷେତ୍ରରେ ପାକିସ୍ତାନ ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଇଛି ଏହା ସମ୍ଭବତଃ ଏକ ଖରାପ କ୍ୱାଲିଟିର ବା କାର୍ଯ୍ୟ କରୁନଥିବା ଭଳି ଗୋଳାପରୁଦ। ଏକଥାକୁ ଅତ୍ୟନ୍ତ ଉଦ୍ବେଗ ସହକାରେ ଏହି ସେନା କମାଣ୍ଡର ଜଣକ BBCକୁ ସାକ୍ଷାତକାର ମାଧ୍ୟମରେ ଜଣାଇଛନ୍ତି। କିନ୍ତୁ ଅପରପଟରେ ନିକଟ ଅତୀତରେ ଆମେ ଏକ ଖବର ଦେଇଥିଲୁ କି MI-17 ହେଲିକପ୍ଟରର ଯନ୍ତ୍ରାଂଶ ଏବେ ପାକିସ୍ତାନ ୟୁକ୍ରେନ୍ଠାରୁ କିଣିବାକୁ ଯାଉଛି, ଅର୍ଥାତ୍ ପାକିସ୍ତାନ ଏବଂ ୟୁକ୍ରେନ୍ର ସାମରିକ ଲେନ୍ଦେନ କାରବାର ମଧ୍ୟ ରହିଛି। MI-17 ପ୍ରାୟ ଏକ ଟ୍ରାନ୍ସପୋର୍ଟ ହେଲିକପ୍ଟର ବା ପରିବହନକୁ ଚଳାଉଥିବା ହେଲିକପ୍ଟର, ଯାହାକି ପ୍ରାୟ 60 ଦେଶର ବ୍ୟବହାର କରିଥାନ୍ତି। ମୋଟାମୋଟି ହେଲିକପ୍ଟରଟି ରୁଷରେ ନିର୍ମାଣ ହେଇଥିଲେ ବି ଏହାର ଯନ୍ତ୍ରାଂଶ କିନ୍ତୁ ନିର୍ମାଣ ହୋଇଥାଏ ୟୁକ୍ରେନ୍ରେ। ତେଣୁ ଏହା ପୂର୍ବରୁ ରୁଷ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଏହି ହେଲିକପ୍ଟରକୁ ନେଇ ଲେନ୍ଦେନ ପ୍ରକ୍ରିୟା ଜାରି ରଖିଥିଲେ, ଏହି ହେଲିକପ୍ଟରଟିକୁ ସଜାଡ଼ିବା ପାଇଁ ଯେଉଁ ଯନ୍ତ୍ରାଂଶର ଆବଶ୍ୟକତା ତାହା ୟୁକ୍ରେନ୍ ଏବେ ପାକିସ୍ତାନକୁ ଦେବାକୁ ଯାଉଛି, ଏକଥା ଏକ ରିପୋର୍ଟରୁ ଜଣାପଡ଼ିଥିଲା। ତେଣୁ ଏଭଳି କ୍ଷେତ୍ରରେ ପାକିସ୍ତାନ ଆଗରୁ ୟୁକ୍ରେନ୍କୁ ସମର୍ଥନ ଦେବା ଭଳି ବା ଅସ୍ତ୍ରଶସ୍ତ୍ର ଯୋଗାଇବା ଭଳି ଯେଉଁ କୂଟନୀତି ପ୍ରୟୋଗ କରିଥିଲା, ଆମେରିକାର ପତାକା ଲଗାଇ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଗୋଳାବାରୁଦ ୟୁକ୍ରେନ୍ରେ ପହଞ୍ଚୁଥିଲା, ଏବେ ୟୁକ୍ରେନ୍ ଏହାର ଋଣ ସୁଝାଇବା ପାଇଁ MI-17 ହେଲିକପ୍ଟରର ଯନ୍ତ୍ରାଂଶକୁ ପାକିସ୍ତାନକୁ ବିକିବାର ନିଷ୍ପତ୍ତି ନେଇଛି। କିନ୍ତୁ ଅପରପଟରେ ଏବେ ରୁଷ ବୁଝିଗଲାଣି ଯେ ଅତ୍ୟନ୍ତ ଶୋଚନୀୟ ପରିସ୍ଥିତିରେ ୟୁକ୍ରେନ୍ ସୈନ୍ୟମାନେ ଗତି କରୁଛନ୍ତି, ଏମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର କମିଗଲାଣି। ତେଣୁ ଏହାକୁ ସୁବର୍ଣ୍ଣ ସୁଯୋଗ ଭାବି ରୁଷ ଲଗାତାର ଏହି ଯୁଦ୍ଧର ଦିନଗୁଡ଼ିକ ବଢ଼ାଇବାରେ ଲାଗିଛି। ସମ୍ଭବତଃ ଗୋଟିଏ ପର୍ଯ୍ୟାୟ ଏମିତି ଆସିବ କି ୟୁକ୍ରେନ୍ ସୈନ୍ୟମାନେ ଯୁଦ୍ଧ କରିବା ପାଇଁ ମଧ୍ୟ ଏମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଗୋଳାବାରୁଦ ନଥିବ, କାରଣ ଏବେ ଯେତିକି ବାହ୍ୟ ଦେଶର ଗୋଳାବାରୁଦ ଆସୁଛି, ଖାସ୍ କରି ପାକିସ୍ତାନ ତରଫରୁ ଆସିଛି, ଚେକ୍ ରିପବ୍ଲିକ୍ ତରଫରୁ ଆସିଛି, ଏସବୁ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ସମ୍ଭବତଃ ଏକଥା ଜାଣିକି କରିଛି ନା ପାକିସ୍ତାନର ଯେତିକି ଅସ୍ତ୍ରଶସ୍ତ୍ର ଗୋଳାବାରୁଦ ଏସବୁ କାର୍ଯ୍ୟହୀନ ବା କାର୍ଯ୍ୟ ସାମର୍ଥ୍ୟକୁ ପ୍ରତିପାଦିତ କରିବା ଭଳି ସ୍ଥିତିରେ ନାହାନ୍ତି, ଏହା ହିଁ ଏକ ବଡ଼ ପ୍ରଶ୍ନ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302,
9439444924। आमर वेबसाइट www.srijagannathastro.com। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।